ଏକା ଏକା ପିଇ ଦଉଛି ହେଇ କଣ ହେଲା ବେ କଣ କହୁଛୁ କଣ ମତେ ଦଉନୁ ବେ ଏକା ଏକା ପିଇ ଦଉଛୁ ଦେବେ କାହିଁକି ବେ ମୁଁ ଆଣିଛି ମୁଁ ପିଇବି ତତେ କାହିଁକି ଦେବି ବେ ଦବୁ ନା ନାଇଁ ନା ବେ ମୁଁ ଦେବି ନା ହେଲା ଦବୁ ନା ତ ସାର ତୋ ଖାତା ନଚି ଦେଇଛି ମତେ କହିବୁ ଚିରି ଦେଖାନ ଖାଲି ଚିରିକି ଦେଖ ଚିରି ହେ ଦେখ ଚିରି ମୋ ଖାତା ଚିରି ଦେଲା କହିଲା ଫୁଟି ଦବାନି ଫୁଲେଇ ଆବା ପାଖକୁ ସମସ୍ତ